ପେଶା ଶିକ୍ଷକତା, ନିଶା ପରିବେଶ ସୁରକ୍ଷା। ଆଜିର ସମାଜରେ ଦିନକୁ ଦିନ ପରିବେଶର ଦ୍ରୁତ ଅବକ୍ଷୟ ଘଟୁଛି। ମାନବ ସମାଜର ଅବିଚାରିତ ଭାବେ ଗଛ କାଟି ଚାଲିଛି, ଯାହାଦ୍ୱାରା କି ମାନବ ସମାଜ ନିମନ୍ତେ ଏକ ଭୟଙ୍କର ବିପଦ ଉଭା ହେବାକୁ ବସିଛି। ଏପରି ସ୍ଥଳେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଜଣେ ଶିକ୍ଷକ ପରିବେଶର ସୁରକ୍ଷା ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି। ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଲୋ ମଲ୍ଲିପୁରା ଗ୍ରାମର ନିରଞ୍ଜନ ସାହୁ ଓରଫ ପଞ୍ଚୁ ସାର୍ ସ୍ଥାନୀୟ ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ଶିକ୍ଷକ ରୂପେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତାଙ୍କର ପେଶା ଶିକ୍ଷକତା ହୋଇଥିବା ବେଳେ ଚାରା ରୋପଣ କରିବା ଓ ପରିବେଶ ସୁରକ୍ଷା କରିବା ତାଙ୍କର ନିଶା ଅଟେ। ପଞ୍ଚୁସାର ସ୍ଥାନୀୟ ରାଣୀପଡ଼ା, ପବିତ୍ରପଡ଼ା ଗ୍ରାମ୍ୟ ଉନ୍ନୟନ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଚାରା ରୋପଣ କରିଛନ୍ତି, ଯେଉଁ ଚାରା କି ମହାଦ୍ରୁମରେ ପରିଣତ ହୋଇ ଲୋକଙ୍କୁ ଫୁଲ, ଫଳ ଓ ଛାୟା ପ୍ରଦାନ କରୁଛି। ସେହିପରି ପଞ୍ଚୁସାର ନିଜର ସୁରମ୍ୟ ଉଦ୍ୟାନରେ ନାନା ପ୍ରକାର ମୂଲ୍ୟବାନ ଫୁଲ, ଫଳ ଓ ଔଷଧୀୟ ଚାରା ରୋପଣ କରିଛନ୍ତି। ତାଙ୍କ ଘରକୁ ଦୈନନ୍ଦିନ ବହୁ ଲୋକ ବିପଦ ଆପଦରେ ଆସି ଏହି ଔଷଧୀୟ ଚାରାର ଫୁଲ, ଫଳ, ଚେର ଓ ପତ୍ରକୁ ବି ନେଇ ଖାଇ ରହନ୍ତି। ଏହାଦ୍ୱାରା ଲୋକେ ଅରାଜ୍ୟ ଲାଭ କରିଥାନ୍ତି। ତେବେ ଏଥି ନିମନ୍ତେ ପ୍ରଶାସନ ତରଫରୁ କୌଣସି ପ୍ରୋତ୍ସାହନ ଯୋଗାଇ ଦିଆଯାଏ ନାହିଁ। ତାଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ସେ ଅଧିକରୁ ଅଧିକ ପରିବେଶ ସୁରକ୍ଷା ନିମନ୍ତେ କାର୍ଯ୍ୟ କରିପାରିବେ ବୋଲି ପଞ୍ଚୁସାର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆପଣ ପରିଚୟ ନା ଟିକେ କହିବେ? ମୋ ନାଁ ନିରଞ୍ଜନ ସାହୁ। କ'ଣ କହିବେ ଆପଣଙ୍କର? ପ୍ରଥମେ ଆମେ ଜାଣିବା ଆପଣଙ୍କ ପେଶା। ପେଶା କହିଲେ ଆପଣଙ୍କର କ'ଣ ଅଛି? ମୁଁ ସାଂସ୍କ୍ରିଟ ଟିଚର ଅଛି, ଅରବିନ୍ଦ ହାଇସ୍କୁଲର ସାଂସ୍କ୍ରିଟ ଟିଚର ଅଛି। ଯେମିତି ଆମେ ଦେଖିପାରୁଛେ, ଗୋଟେ ସୁନ୍ଦର ବଗିଚାଟିଏ ଆପଣ ତିଆରି କରିଛନ୍ତି। କ'ଣ କହିବେ, କାହିଁକି ଆପଣଙ୍କ ମନରେ ଆସିଥିଲା କି ମୁଁ ଏମିତି ଗୋଟେ ବଗିଚା କରିବି? କେମିତି କ'ଣ ଥିଲା ସେ ସମୟ? ପ୍ରକୃତିର ଲୋକମାନଙ୍କର ଆନନ୍ଦ ଲାଗିବା ପାଇଁ ବଗିଚାଟି ନିର୍ମାଣ କରିଛି। ଆଉ କାହିଁକି ଏମିତି ହଠାତ୍ ମନକୁ ଆସିଥିଲା? ମୁଁ ବହୁ ପିଲା ଦିନରୁ ମଧ୍ୟ ମୋର ବୃକ୍ଷରୋପଣ କରିବା ବା ଗଛ ଲଗାଇବା, ଇଏ ହେଉଛି ମୋର ଗୋଟେ ପେଶା। ଆଉ ମୁଁ ଦେଖିଲି ଯେ ଗଭର୍ଣ୍ଣମେଣ୍ଟ ଜାଗାରେ ବହୁ ଗଛ ଲଗାଉଛି, ହେଲେ ନିଜ ବାରିରେ କିଛି ଉଦ୍ୟାନ ସୃଷ୍ଟି କଲେ ଏ ଅଞ୍ଚଳର ଲୋକମାନେ ଆସି ବିଭିନ୍ନ ଚେରମୂଳିକା ଔଷଧ ନେବେ, ତା ସହିତ କିଛି ଉପଭୋଗ କରିବେ। କ'ଣ ସବୁ ଗଛ ଲଗା ହେଇଛି ଏଥିରେ? ସେଉ ଗଛ ଅଛି, ଅଙ୍ଗୁର କୋଳି ଗଛ ଅଛି, ବେଦନା ଗଛ ଅଛି, ବ୍ରାହ୍ମୀ ଅଛି, ଗରୁଡ଼, ପାତାଳ ଗରୁଡ଼ ଗଛ ଅଛି, ପିଜୁଳି 10-15 ପ୍ରକାର ପିଜୁଳି ଅଛି, ଆମ୍ବ ଅଛି, ପଣସ ଅଛି, ନେଉଆ ଅଛି, ଚନ୍ଦନ ଅଛି, ଲବଙ୍ଗ ଅଛି, ଅଳେଇଚ ଅଛି, ଗୋଲମରିଚ ଅଛି, ବିଭିନ୍ନ ପ୍ରକାର ଗଛ ଅଛି। ଫୁଲ ହାରାହାରି 200 ପ୍ରକାର ଫୁଲ ଅଛି। ଫଳ ମଧ୍ୟ 60 ପ୍ରକାର, 70 ପ୍ରକାର ଫଳ ମଧ୍ୟ, ବିଭିନ୍ନ ଫଳ ମଧ୍ୟ ଲାଗିଛି। ଏସବୁ କିଛି ସରକାରଙ୍କ ପାଖରେ କେବେ ଦାବି ରଖିଛନ୍ତି? ସରକାରଙ୍କ ପାଖରେ କେବେ ଦାବି ରଖିନି। ଏବେ ମୁଁ ଚାହୁଁଛି କିଭଳି ସରକାର ଜାଣନ୍ତୁ ଯେ ଏଇ ଟାଇପ୍ର ଗୋଟେ ପରିବେଶ ସୃଷ୍ଟି ହେଉଛି ବା ପ୍ରକୃତି ବନ୍ଧୁ ପୁରସ୍କାର ପାଇବା ପାଇଁ ମୁଁ ଟିକେ ଇଚ୍ଛା ପ୍ରକାଶ କରୁଅଛି। ନିଶ୍ଚିନ୍ତ କୋଇଲିରୁ ବଲ୍ଲଭ ଚରଣ ପଲେଇଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।